2017, ବିୟୁଟି ପାର୍ଲରରେ କାମ କରୁଥିଲେ ଅର୍ଚ୍ଚନା। ଆପଣ ଟିକେ ଭଲ ଭାବରେ ଭାବନ୍ତୁ, 2017ରେ ବିୟୁଟି ପାର୍ଲରରେ କାମ କରୁଥିଲେ, 2022ରେ କୋଟିପତି। ଆଜ୍ଞା, 5 ବର୍ଷରେ କୋଟିପତି। ଆପଣଙ୍କୁ କଥାଟା ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟା ସତ। ଆପଣ ଥରେ ଭାବନ୍ତୁ ନା, 5 ବର୍ଷରେ ଜଣେ ଯଦି କୋଟିପତି ହେଇପାରୁଛି, ସେ ମନ୍ଥଲି କେତେ ଟଙ୍କା ଇନକମ୍ କଲେ 5 ବର୍ଷରେ ସେ କୋଟିପତି? ଆପଣ ଗୋଟେ ଅନୁମାନିକ ହିସାବ କରନ୍ତୁ, ଯଦି ଜଣେ ମନ୍ଥଲି 15,000 ଟଙ୍କା ଦରମା ପାଏ, ତ 5 ବର୍ଷରେ ହାରାହାରି 6ରୁ 7 ଲକ୍ଷ ଟଙ୍କା ସେ ଇନକମ୍ କରିଥାଏ। ଯଦି 6ରୁ 7 ଲକ୍ଷ ଟଙ୍କା ଜଣେ 5 ବର୍ଷ ଇନକମ୍ କରିଥାଏ, ତାହେଲେ ସେ 5 ବର୍ଷରେ କୋଟିପତି ହେଲେ ଆଜ୍ଞା କେମିତି? ଆପଣ ଟିକେ ଭଲ ଭାବରେ ଭାବନ୍ତୁ। ଅର୍ଚ୍ଚନା କିନ୍ତୁ ଗୋଟେ ପ୍ଲାନ୍ କରୁଥିଲେ, ଯାହାକି ବଡ଼ ବଡ଼ ନେତା ମନ୍ତ୍ରୀଙ୍କୁ ଫସେଇ ତାଙ୍କ ପ୍ରେମ ଜାଲରେ ତାଙ୍କ ଘରକୁ ଡାକୁଥିଲେ ଆଉ ତାଙ୍କ ସହିତ ସମ୍ପର୍କ ରଖି ତାଙ୍କର କିଛି ଫଟୋ ଆଉ କିଛି ଭିଡ଼ିଓ ସୁଟ୍ କରି ତାଙ୍କୁ ପଛରେ ବ୍ଲାକମେଲିଂ କରୁଥିଲେ। ତା ପଛରେ ସେ ତାଙ୍କଠୁ ବହୁତ ପୁଳା ପୁଳା ଟଙ୍କା ବି ମଧ୍ୟ ଆଣୁଥିଲେ। ଯଦି ସେ ଟଙ୍କା ସେ ନ